हेलो फ्रेंड्स, मुँ सुरत आपण मान स्वागत जनाऊँ मोर यूट्यूब चैनल को। फैशन संग मैंने आज एक नुआ दर्शन स्थान बुले जावा स्थानीर नाम हीराकुद जवाहर मीना। हीराकुद डैम यह विश्वर सबुठ लंब मटिबंध योजना। यह संबलपुर सहर ठार प्राय 15 किलोमीटर दूर हीराकुद ठारे महानदी उपरे अवस्थित। यार लंब प्राय 25 किलोमीटर रही। बंधर दुई पार्श्वरे दुईट मीनार रही, गोटे गांधी मीनार और अन्यटी होची जवाहर मीनार। यही हीराकुद डैम 1948 मसीह निर्माण आरंभ हो 1956 मसीह शेष होता और समाप्त होगा दीर्घ 8 वर्ष काल लग जा। 1957 मसीह भारतर प्रथम प्रधानमंत्री जवाहर नेहरू द्वारा यह इनॉग्रेशन करा जाता है, जो थी प्राय 810 कोटी घनमीटर जल संरक्षित हो रही पार। फाइनाली बर्तमान आम हीराकुद डैम पहुँची पा सारी। ये हूँ नेहरू मीनार, देखो आपन को देखे दूसरी बर्तमान सांग उपरू गले चलतु आम भी जीवा। ये हूँ नेहरू मीनार रास्ता, आपट जो जाते आरपट हूँ गांधी मीनार, ये हूँ नेहरू मीनार। डैम्र दुईपटे दुईट मीनार रही, एपटे रही वाशरूम, देख वाशरूम को रास्ता। कौन कल टैगेट जो आप देखुं यहाँ हूँ पार्किंग एरिया। चलत ऊपर जावा आउ हीराकुद डैम व्यूटा आपको देखे के मजा लगे। मीनार ऊपर डैम व्यूटा मस्त लगे, देखो ये देखते आम टिकेट काउंटर, आम रवींद्र आज्ञा टिकेट काटा गले। टिकेट के सर अच्छी एंट्री फीस 2 टा पर हेड सर, सब खोला ना एपटे सर सकाल 7 रु संध्या 5। हाँ ये आप सकाल 7 रु गांधी मीनार पटे रोपी अच्छे, देखो ये हूँ नेहरू मीनार। नेहरू मीनार तो चलो तो आम ऊपर को जीवा, तल लोकेशन मुझे देखे दूसरी आपण देख। ये हूँ पूरा डैम, चलो तो आम ऊपर को जीवा देखा। विशाल बाबू शीघ्र एपट किसी ना सेपटे कहीं पार्क अच्छे ना नेहरू पार्क अच्छी। ठीक अच्छे गोटे छोटिया पार्क पर रही चिल्ड्रेन्स पार्क दोली फोली अच्छे। हाँ रेस्ट नापे भले किसी लोक रेस्ट नौ देखो तो चलो तो आम फास्ट मीनार ऊपर जावा आ तार भ्यूटा देखा केमती अच्छे। चलो विशाल बाबू चलो देखते
ଦେଖନ୍ତୁ ଇଏ ହେଉଛି ଆମର ଡ୍ୟାମ୍। ମୁଁ ଆପଣ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ ପୁରା ସେ ଯେଉଁ ପାହାଡ଼ ଦେଖାଯାଉନି ଭାଇ, ପୁରା କୁହୁଡ଼ି ଭିତରେ ଦେଖାଯାଉଛି। ସେପଟେ ରହିଛି ଆମର ଗାନ୍ଧୀ ମିନାର, ଆଉ ଇଏ ହେଉଛି ନେହେରୁ ମିନାର। ସେପଟେ ଯଦି ଯାଆନ୍ତେ ସେପଟେ ବହୁତ ବଢ଼ିଆ ଭ୍ୟୁ ଅଛି, ସେଠି ପାର୍କ ଗୋଟେ ଅଛି, ରୋପ୍ ୱେ ବି ଥିଲା। ତ ଠିକ୍ ଅଛି, ଆମେ ଟିକେ ଆସିଛୁ, ଆପଣ ଦେଖିଦିଅନ୍ତୁ ଏ ଯେଉଁ ତଳବାଟ ଦେଖନ୍ତୁ ପାଣି ଖସୁଛି, ସେ ଗୋଟେ ଗୋଟେ ସୁଇଚ୍ ଗେଟ୍ ଏଇଟା, ଏଇଟା ଦେଖନ୍ତୁ ନା ତଳକୁ ହେଲା ନା ତଳକୁ ଦେଖନ୍ତୁ। ଜବାହର ମିନାର, ଜବାହର ମିନାର ଦେଖନ୍ତୁ ଏପଟେ ଡ୍ୟାମ୍। ଏରାକୁ ତ ଡ୍ୟାମ୍ର ତଳ ଭାଗ ଇଏ ଇଏ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ହେଉଛି ଗୋଟେ ଗୋଟେ ସୁଇଚ୍ ଗେଟ୍। ଏଠି ମିନିମମ୍ କେତେଟା ବି ସୁଇଚ୍ ଗେଟ୍ ଅଛି କହିଲେ, ଏଠି ନାଇଁ ଟୋଟାଲ ହେରାକୁ ତ କେତେଟା ଅଛି ଦେଖନ୍ତୁ, ଟୋଟାଲ ଇଏ ହେରାକୁ ତ ଡ୍ୟାମ୍ର ତଳପଟ ବି ମହାନଦୀର ତଳପଟ ବି ଗୋଟେ ଏଇଟା ଦେଖନ୍ତୁ, ହେଉଛି ବିଶାଳକାୟ ହୀରାକୁଦ ଡ୍ୟାମ୍, ଏସିଆର ବୃହତ୍ତମ ନଦୀବନ୍ଧ। ଆପଣ ଦେଖୁଛନ୍ତି ଆଖି ପାଉନି, ବର୍ତ୍ତମାନ ଚାଲନ୍ତୁ ଆମେ ଆପଣ ଦେଖୁଛନ୍ତି ଆମେ ସେ ଉପରକୁ ବର୍ତ୍ତମାନ ଯିବା, ଆସନ୍ତୁ ଚାଲନ୍ତୁ। ସେପଟେ ଗେଟ୍ ଦେଇକିରି ଦେଖନ୍ତୁ କେତେ ବଡ଼ ଡ୍ୟାମ୍ ଭାଇ, ଆଖି ପାଉନି, ଯୁଆଡ଼େ ଦେଖିବା ଜଳରାଶି। ମାନେ ଦୂର ଦୂର ଦିଗ୍ବଳକୁ ଲାଗିଗଲା ପରେ ଦେଖାଯାଉଛି ଭାଇ, ଚାଲନ୍ତୁ ଆମ ଗାଉରୀ ଉପରକୁ ଯିବା ଉପରେ, ଚାଲ ଉପରକୁ ଚାଲ ବିଶାଳ କୁଆଡ଼େ ଗଲେ ଆସ। ଚାଲନ୍ତୁ ଆହୁରି ଉପରକୁ ଯିବାକୁ ପଡ଼ିବ, ହାଲିଆ ଲାଗିଲାଣି ଭାଇ। ଦେଖନ୍ତୁ ପୁରା ଟପ୍ କହିବା ମେସେଜ ମାଇଙ୍କ।
ଆପଣ ଦେଖିପାରୁଛନ୍ତି। ଆଖି ପାଉନି ଭାଇ, ଏ ରହୁଛି ଜଳଭଣ୍ଡା, ଆଉ ଇଏ ରହୁଛି ପୁରା ହୀରାକୁଦା ଡ୍ୟାମ୍ର ଜଳ ପାର୍ଶ୍ୱଟା। ଏଇଟା ଭାଇ ଗୋଟେ କେନାଲ ବୋଧ ହେଇଥିବା ଲାଗୁଛି, ହୀରାକୁଦା ଡ୍ୟାମ୍ରୁ ଦୁଇଟା କେନାଲ ବାହାରିଛି ନା, ବରଗଡ଼ କେନାଲ ଆଉ ଶାସନ କେନାଲ। ଇଏ ହେଉଛି ଆପଣଙ୍କର ଟର୍ବାଇନ୍ ହାଉସ୍, ଦେଖନ୍ତୁ ଏଠୁ ଟର୍ବାଇନ୍ ଘୁରିବା ଦ୍ୱାରା କରେଣ୍ଟ ବାହାରୁଛି। ହୀରାକୁଦ ଡ୍ୟାମ୍ର ଇଏ କରେଣ୍ଟ ପଏଣ୍ଟ, ଦେଖନ୍ତୁ ଏଠୁ କରେଣ୍ଟ ବାହାରୁଛି। ଇଏ ହେଉଛି ଟର୍ବାଇନ୍ ହାଉସ୍, ମିନାର ଉପର ଭିୟୁଟା ଭାଇ ବହୁତ ମସ୍ତ ଲାଗୁଛି। ଦେଖନ୍ତୁ ଏପଟେ ପାହାଡ଼, ପୁରା ମିନାର ଉପର ଦେଖନ୍ତୁ ସ୍କୁଲ ପିଲାମାନେ ବି ସମସ୍ତେ ସ୍କୁଲ ଆସିଲେଣି, ପ୍ରବଳ ଗହଳା ହେଇଗଲେଣି ଭାଇ। ନାଇଁ ଏଠି ମୁଭ୍ ବି ଆଉ କରିହେବନି, ଚାଲନ୍ତୁ ଆପଣ ଦେଖନ୍ତୁ ପୁରା ପାହାଡ଼ ଟିକେ ସୁନ୍ଦର ଦେଖାଯାଉଛି। ଏ ମହାନଦୀର ନିମ୍ନ ଶଯ୍ୟା, ଆଉ ଏପଟେ ହେଉଛି ପୁରା ଡ୍ୟାମ୍, ଅକାତକାତ ଜଳରାଶି, ମାନେ ଲାଗୁଛି ଇଏ ବଙ୍ଗୋପସାଗର ଦେଖାଯାଉଛି, ଡ୍ୟାମ୍ ପରି ଲାଗୁନି ଭାଇ, ଇଏ ତ ସମୁଦ୍ର। ବାପରେ ଦେଖନ୍ତୁ ସବୁ ପିଲାମାନେ ମଧ୍ୟ ଉପରେ ଆସିଲେଣି, ଏବେ ସେଲ୍ଫି ନେଉଛନ୍ତି ସବୁ। ଚାଲନ୍ତୁ ଆମେ ବର୍ତ୍ତମାନ ତଳୁ ଯିବା, କାହିଁକିନା ଏଠି ଆଉ ଜାଗା ନାହିଁ ରହିବା ପାଇଁ, ମଧ୍ୟ ମୁଭ୍ କରିବା ପାଇଁ ମଧ୍ୟ ଜାଗା ନାହିଁ। ତ ଆସନ୍ତୁ ତଳୁ ଗଲେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଶୁଣିବାବୁ, ହଁ ଗାନ୍ଧୀ ମିନାର ଦେଖିଥିଲେ, ଏବେ ନେହେରୁ ମିନାର ଦେଖିଲେ କେଉଁଟା ଭଲ ଲାଗୁଛି ଆକ୍ଚୁଆଲି କହିଲ? ଗାନ୍ଧୀ ମିନାରଠୁ ନେହେରୁ ମିନାରଟା ଏତେ କାହିଁ ଆକର୍ଷଣ ଲାଗିଲାନି, ସେଥିରେ ଯେଉଁ ଆର୍ଟିଫିସିଆଲ ଝରଣାଟା ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ରୋପୱେ ବି ଥିଲା, ମଜା ନେଉଥିଲେ ରୋପୱେର, ରୋପୱେ ତାପରେ ଗୋଟେ ନେହେରୁ ପାର୍କ ବି ଥିଲା, ସେ ପାର୍କ ହଁ ଆପଣ ଗୋଟେ ପାର୍କ ଟିକେ ଅଛି ତାହେଲେ ଦେଖିବା, କିନ୍ତୁ ସେଇଟା ଯେଉଁ ପାର୍କ ଭାଇ ଥିଲା, ପାର୍କ ସହିତ ରୋପୱେର ମଜା, ତା ସହିତ ଗାନ୍ଧୀ ମିନାର ଯେଉଁ ଆର୍ଟିଫିସିଆଲ ଫାଉଣ୍ଟେନ୍ ଅଛି, ତା ସହିତ ନେହେରୁ ମିନାରଠୁ ଗାନ୍ଧୀ ମିନାର ହାଇଟ୍ ବି ଟିକେ ଅଧିକ ବୋଧେ ନାଇଁ କି? ହଁ ତ ଠିକ୍ ଅଛି, ହଉ ଗାନ୍ଧୀ ମିନାର ସାଙ୍ଗରେ ନେହେରୁ ମିନାର ବି ଏଇଠା ଦେଖିଦେଲୁ ଆମେ, କିନ୍ତୁ ବହୁତ ସୁନ୍ଦର ଜାଗା। କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ରେକମେଣ୍ଡ କରିବି, ଆପଣ ଯଦି ଆସୁଛନ୍ତି ହୀରାକୁଦ ତାହେଲେ ଆପଣ ଗାନ୍ଧୀ ମିନାର ଆସନ୍ତୁ, ନାଇଁ କି ଗାନ୍ଧୀ ମିନାରରେ ରୋପେର ମଜା ନେଇପାରିବେ, ତ ନେହେରୁ ମିନାର ସେମିତି କିଛି ନାହିଁ। ହଉ ଠିକ୍ ଅଛି, ଦେଖନ୍ତୁ ମୁଁ ଏଠି ଗୋଟେ ସୁନ୍ଦର ପାର୍କ ଆପଣଙ୍କୁ ଦେଖିଦେଉଛି, ଇଏ ମଧ୍ୟ ଗୋଟେ ଫାଉଣ୍ଟେନ୍ ବୋଧେ, ଦେଖନ୍ତୁ ଗୋଟେ ସୁନ୍ଦର ପାର୍କ ମଧ୍ୟ ରହିଛି। ଇଏ ସେପଟେ ବି ଅଛି, ସେପଟେ ବି ଅଛି, ସେପଟେ ବି ସାର୍, ଚାଲନ୍ତୁ ମୁଁ ଆପଣଙ୍କୁ ପାର୍କ ଟାଇମ୍ ବୁଲେଇ ଦେଉଛି। ଫୁଲ ଯିବ କି? ଆମ ଏରିଆରୁ ଗୋଟେ ଗାଡ଼ି ଆସିଛି ପୂଜା ଫୁଲ, ଆମର ପାଖାପାଖି ସେ କଳମର ଭାଇମାନେ କେତେ ଆସିଛନ୍ତି, ଯଦି ସୁବିଧା ହେଲେ ସେଠି ଯିବ। ଆପଣମାନେ ଦେଖନ୍ତୁ ଏଇଠି ଗୋଟେ ପାର୍କ, ଏଠି ଦେଖୁଛନ୍ତି ଦେଖନ୍ତୁ ଏଠି ଗୋଟେ ସୁନ୍ଦର ପାର୍କ ରହିଛି। ଜିଚେ ସେପଟେ ରାସ୍ତା ଅଛି ଯିବା ପାଇଁ ତଳକୁ? ନାଇଁ ଅଛି, ସେପଟେ ଦେଖିବା ଗୋଟେ ପୋଲିସ ପର୍ସନ ଏଠି ଜଣେ ଅଛନ୍ତି, ଫଟୋଗ୍ରାଫି କରିବା ପାଇଁ ଭାଇ ମସ୍ତ ଲାଗେ ମୋତେ ଲାଗୁଛି। ଆଗକୁ କ'ଣ ଅଛି ମୁଁ ଦେଖିଦେଉଛି ଆପଣଙ୍କୁ, ଚାଲନ୍ତୁ ଏଠି କ'ଣ ଗୋଟେ ଅଛି ଭାଇ ଦେଖିବା, ଏଇଟା କ'ଣ ଅଛି କି ଭାଇ? ଗଞ୍ଜାମ ସାର୍ ଆସିଛି, ଗଞ୍ଜାମ ସାର୍, ଆଚ୍ଛା ଇଏ ପାୱାର ହାଉସ୍ ପାଇଁ ଏଠି କୁଣ୍ଡ ଗୁଡ଼ା ଅଛି, କୁଣ୍ଡରେ ସବୁ ପାଣି ଷ୍ଟକ୍ ରଖାଯାଉଛି ପାୱାର ହାଉସ୍ ପାଇଁ।
तो चलतु तलक बर्तमान जी कहीं आम ट्रेन समय हो तो आम पाखे समय बहुत कम मुझे आम सड़क जापर कहीं ट्रेन आम घंटे बेलू अच्छे देखिया कौन अच्छे मड़ा है रवि स्वाई विशालबाबू सब तो पड़गले मुझे चलत आशा करछि आपनको निश्चित भावे भिडियोटी भल लगी आउ जदि भिडियोटी भल लगुछि ताले लाइक करंतु शेयर करंतु कमेंट करंतु आउ जदि मोर चैनल को सब्सक्राइब करनाहते ताले सब्सक्राइब कर दंतु आपनको पई मु बहुत सुंदर सुंदर भिडियो एमती आनी देबी। अच्छा चलंतु जगिशन से मैंने मुझे चलो नेहरू मीनार संबलपुर जंक्शन होची पाखापाखि 20 किलोमीटर तो वर्तमान आम रेलवे स्टेशन जाऊँ नेहरू मीनार देखेदेलु जदि भिडियो भल लगे निश्चित भाव सेयर करंतु कमेंट करंतु